କିନ୍ତୁ ଲଙ୍କା ଭଲ ଫଳିଲା। ଆଉ ଯେତିକି ମଞ୍ଜି ପଡିଥିଲା ସେ ମଞ୍ଜି ଗୁଡା ସବୁ ନଷ୍ଟ ହେଇଗଲା। ହେଲା ଗୁଟେ ମାନେ ଗୁଟେ ଡେମ୍ଫାର ପୁରା ପେନ୍ଥ ଲଗେଇଲାନି ପା, ଖାଲି କହିଲା ମତେ ସମୟ ହେଲାନି। ଏଇ ସବୁ ନଷ୍ଟ ହେଇଗଲା ଆଉ କଣ। ଆଜି ସାଲାଡରେ ପକେଇଦବା। ଖାଉଥିଲ ଲଙ୍କା ସେ ପାକଳ। ଦେଖନ୍ତୁ ଏଇଠି ଗୋଟେ କଖାରୁ ଗଛ ଯାଇଥିଲା, ବର୍ଷା ହେଲା ବୋଲି ଆମେ ଏପଟକୁ ଆସିପାଇଲୁ। କେତେ ସାରା କଖାରୁ ବୁଢା ହେଇଯାଇଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, କେତେ ସାରା କଖାରୁ ବୁଢା ହେଇଯାଇଛି। ଏପଟକୁ ଆସିପାଇଲୁ, କେତେ ସାରା କଖାରୁ ବୁଢା ହେଇଯାଇଛି ବଡ ବଡ। ଏଠି ଗୋଟେ ପଣସ ଗଛରେ ଟ୍ରେନ୍ ଆସିଲା। ନଟି ନଟି ହେଇକି ବହୁତ ସାରା ହଉଛି ନା।